ଥିଲେ ଜୀବନଟି ଯାଇଥାନ୍ତା ଆମର ଆଉ। ଆଁ ଦିଟା ନଡ଼ିଆ ଗଛ ଖାଇଦେଇଛ? ଏଟା ଖାଇଦେଇ ନଡ଼ିଆ ଗଛ କଦଳୀ ଗଛ ଖାଇକି ଯାଇଛି। ଏଟା ଏତେ ବଡଟେ ହଁ ସେ ଏଇଟା ରାତିରେ ଖାଉଥିଲା। ମୁଁ କହୁଛି କଣ ଖଡ ଖଡ କରୁଛି ଆଉ ରାତି 2ଟାରେ ମତେ ଝାଡା ଲାଗିଲା। ମୁଁ ଝାଡା ଗଲି ଦେଇ ଗୋଟିଏ ରଖିବନି ବାଗରେ ଖାଇବ ତମେ ଜାଣିପାରିବନି। ହଁ ପରା ଏଇଟା ଭାଗ୍ୟକୁ ଏଇ କଦଳୀ କାନ୍ଦିଟାକୁ ଏଇଟା ଏଇଠି ଗଲା। ଏଇ ନଡିଆ ଗଛଟାକୁ ପୁରା ଦେଇଛି ଖାଇ ସେଟାକୁ ବି ଖାଇ ଦେଇଛି ଉପାଡିନି। ଏଇଟା ଏଇ ସକାଳୁ ଆମେ ଦେଖିଲୁ ପିଇସା ଆମକୁ ଡାକିଲେ ଯେ ଆମେ ଦେଖିଲୁ ଛାତ ଉପରକୁ ଯାଇକିନି ଏଟା ଯାଉଛି ସେ ଏଟା ଏଠି ଗୋଟେ ଏଇଟା କାଲି ଭାଙ୍ଗୁଥିଲା। ମୁଁ ରାତି 2ଟାରେ ଏଇଟା ଏବେ ଏଇ କେନାଲ ହୁଡାରେ ଗଲା। ପଛପଟେ ଆସିଛି ଯୋଉପଟେ ଗଲା ବର୍ଷା ହେଇଛି ସେଇପଟେ ଆଇଛି ଯୋଉପଟେ ଗଲା କୋଉଟେ ଭାଙ୍ଗିଲା ଦେଖ ଏପଟେ ଯାଇଛି କୋଉପଟେ ସେଇଟା ଭାଙ୍ଗିଥିବ ତ ସେପଟେ ଭାଙ୍ଗିଥିବ ସେପଟେ ଭାଙ୍ଗିକି ସେମିତି ଭାଙ୍ଗିକି ଗଲା। ଏଇପଟେ ହିଁ ଆସିଛି ଏଇପଟେ ଏଇଟା ପାଦ ଚିହ୍ନଟା। ହଁ ସେ ଏଇପଟେ ଆସିଥିବ ପାଦ ଚିହ୍ନ ଥିବ ନା ପିଇସା। ଏଇଟା ମଡା ପକେଇନି ଉଠେଇଛି। ନାଇଁ ନାଇଁ ଏପଟେ ଆସିନାହାନ୍ତି ଏରା ଆଗରୁ ସେ ଏଟା ଏଇ ଗୋଟିକିଆ ହାତୀ ଟା ମାରୁଛି ମଣିଷକୁ ବୋଧେ ନା। ନାଇଁ ଏରା ନୁହେଁ ପଦାରେ ଯେମିତି ହାତୀ ମତେ ଦେଖି ଡର ଲାଗିଲା। ମୁଁ କଣ ଆଉ ଗେଟ ଖୋଲିବି ପୁଣି ଥରିଲି। ଏଇଟା ଦେଖ ନା ଏଇଟା ଏଇପଟେ ଯାଇଛି ଜଣା ପଡୁଛି। ଏଇଟା ଦେଖୁନ ଏଇଟା ପାଦ ଚିହ୍ନ ପୁରା ଜଣା ପଡି ଯାଉଛି ନା। ଏଇପଟେ ଯାଇଛି। ହଁ ଦେଖୁଛୁ। ଇଆଡେ ଭାଙ୍ଗିନି ଇଆଡେ ଭଲ ଅଛି। ହଁ ଚୁଡାଖିଆ ଗାଁରୁ ତ ଜାଣିଥିବେ ନା। ନାଇଁ ମୁଁ ଛାତ ଉପରକୁ ଯାଉଛି ତାପରେ ବାହାରୁଛି ଆଉ। ଏଇ ସକାଳୁ ଦେଖିଲୁ ପରା ଏଇ କେନାଲ ହୁଡାରେ ପିଇସା ଯୋଉ ଫୋନ କଲା ଆମେ ଉଠିକିନି ଯେତେବେଳେ କବାଟ ଖୋଲିଲୁ ପିଇସା କହିଲେ ଛାତ ଉପରକୁ ଦେଖ ପଛ କରେ ହାତୀ। ଯେତେବେଳେ କବାଟ ଖୋଲିଲୁ ଏଇଠି ଚାଲୁଥିଲା ଏଇ ଗଛ ଭଳିଆ ହବ ହାତୀଟା। ହଁ ପିଇସା ଫୋନ କଲାଠୁ ଆମେ ହେଠୁ ପଦାକୁ ଉଠିଲୁ ଆଉ।
ଚାର ଏ ସେ ଦେଖୁଛନ୍ତି କୋଉ ଗୋଟେ ହାତୀ ଭାଙ୍ଗିଲା ରେ ଆସୁଛନ୍ତି। ଏଇ ହୁଡାରେ ଥିଲା ସେପଟକୁ କେନାଲ ସେପଟକୁ ଯାଇ ସିଆଡେ ପଳେଇଲା। ପିଇସା ଏପଟେ ତ ଭାଙ୍ଗିନି। ନା ଆଉ ସେପଟ ଭାଙ୍ଗିଲା କି? ହୁଁ। ଏଇଠୁ ସେ ଡେଇଁ ପଡିବ। ହଁ ହଁ ଏଇଟା ଡେଇଁଛି ଏଇଠୁ ନା ନାଇଁ। ନାଇଁ କଳଙ୍ଗୀ ହେଇକିନି ଅଛି କଳଙ୍ଗୀ ହେଇ ଅଛି। ଅବିକା ଯଦି ଏମାନେ ଆସିଥାନ୍ତେ ନାମଟେ ନେଇଥାନ୍ତେ ଯଦି ଥାନ୍ତା। ଏବେ ଯାଉଛି ଜଷ୍ଟ। ଏଇନେ ଗଲା ସେଇ କଟକୁ ଗଲା। କାଜୁ ପଟେ ଏଇ ଆକ ଭିତରେ ପଶିକିନି ଗଲା। କୋଉପଟେ ଗଲା? ସେ ୟାଙ୍କ ଭିତରେ ରାତିରେ ଥିଲା ଖାଇକି ଭାଙ୍ଗି ଦେଇକି ସ୍ତ୍ରୀ ଫୋନ କଲା କହିଲା ଫୋନ କରି ତାଙ୍କ ପୁଅ ବାହାରି ପଡିବ କାଳେ ଛୁଆ ଲୋକ ଫୋନ କର ହାତୀଟା ତାଙ୍କ ପଛପଟେ ଠିଆ ହେଇଛି। ମୁଁ ଆଡେ ୟାକୁ ଫୋନ କଲି ଏଠୁ ମୁଁ ଉଠିକି ଆଇଲି ଆଉ ଦେଖିଲି ଯେ ଏଇଠୁ ମହାପ୍ରଭୁ ଭିତରେ ପଶିକି ଗଲା। ଚାଲ ମୁଁ ଯାଉଛି ଚାଲ। ଆଉ ଯଦି ବି ମାନେ ଡେଇଁ ପଡିଥିବ ନା। ଡେଇଁକିନି ଗଲା କି ତାର ପୁରା ଭାଙ୍ଗିଲା ଆମେ ପାଉନୁ। ଏଇ ରାସ୍ତାରେ ଗଲା ଏଇ ଭିତରେ ପଶିଲା ସେ ଉପରକୁ ଚାଲିଲା। ଏଇ କେନାଲ ଭିତରେ ପଶିଲା ଏଇ ପାଉଛରେ ସେଇଠୁ ଉଠିଲା ଚାଲିଲା ସେଇଟା ଭାଙ୍ଗି ଦେଇ ତାଙ୍କର ସେଇପଟ ଗଛଟା ଭାଙ୍ଗି ଦେଇ ତିନି ଚାରିଟା। ଖାଲି ଆମ ବାରିପଟେ ବୁଲୁଥିଲା। ହେଇଟା ଏଇପଟେ ଖେଳିକି ଆଇଛି ଏଇପଟେ କୁଆଡେ ଡେଇଁ ଆଇଛି ପଛ ପଟେ ଯେ ଭାଙ୍ଗି ଏକାଥରେ ଚାରି ପାଞ୍ଚଟା ଖାଇଦେଇ ଦିଟା ଖଣ୍ଡେ ଚାରିଟା ଗଛ ଦିଟା ଗଛ ଦିଟା ନା ହଁ। ହଁ। ଭାଇ ଡର ଲାଗିଲା ଆମକୁ ଆଉ ରାତିଟା ସିଏ ପୁରା ଗୋଟା ପଣ ଏମିତି ଥରୁଛି। ହଁ ସେ ବି ଘର ଭାଙ୍ଗିବେନି ନା। ଘର ଭାଙ୍ଗିବନି ହେଲେ ତାକୁ କଣ ଭରସା କଣ ହଁ ପରା। ସେଇଟା ଟିକେ ଡର ଲାଗିବ। ଏଇପଟେ କୋଉପଟେ ଗଲେ ଭିତରେ ତ ଥିଲେ କୋଉପଟେ ଗଲେ ମୁଁ ବି ଜାଣିପାରୁନି। ହଁ ସେଇପଟେ ଦେଖିବି ନହେଲେ ଏଇ ଲାଇନ ଟା ଆଜି ହାତୀ ଦେଖିଲୁନି ଆଉ ହଁ। ହାତୀ ଆଜି ଦେଖିଛି ମୋ ପୁଅ। ଦେଖିଲେ ସେ ଏଇଟା ମୁଁ ଝାଡା ଯେତେବେଳେ ବସୁଥିଲି ସେ ହେଇଟା ଭାଙ୍ଗିଛି। ଦେଖୁନୁ କେମିତି ଖାଇଛି। ହୁଁ। ଭିଡିଓ ଟା ରହିଥ ଫଟୋ ଏଇ ଭିଡିଓ ଟା ରଖିଛି ହାତୀ ଅଧା ଇଏ କରିଛି ଦେଖିଛି ଭିଡିଓ ଟା ରଖିଛି। ଛାଡୁଛି।